ଟଙ୍କା ଦରକାର ଆଉ ଟଙ୍କା ନହେଲେ ଦରକାର ପଡ଼ିଲେ ପିତୃ ହତ୍ୟା କରିବାକୁ ପଚାରିବି ନାହିଁ। ଆଉ ଶୁଣ ସେ ଚନ୍ଦନକୁ କହିଦବ ବାନା ଭାଇର କୌଣସି କାର୍ଯ୍ୟରେ ମୁଣ୍ଡ ନ ପୁରେଇବାକୁ। ତମକୁ 2 ଦିନ ସମୟ ଦେଲେ 2 ଦିନ ଭିତରେ ମୋର ଟଙ୍କା ଦରକାର ନହେଲେ କଣ କରିବୁ ବେ? କଣ କରିବୁ ତୁ? କଣ କରିବି ଏ ଘରଟାକୁ ଧ୍ୱଂସ କରିଦେବେ। କଣ କରିବୁ? ଆରେ ତୁ କଣ କରିବୁ? ତୁ ବଡ ଭାଇ ଏତେ ଧକ୍କା ମାଇଲୁ ଧକ୍କା କଣ ମାରିଛି? ଦରକାର ପଡ଼ିଲେ ହାତ ଉଠେଇବାକୁ ବସେଇବିନି। ଏ ଡାକ୍ତର ଆରେ ତୁ ମୋ ବାପାଙ୍କ ଉପରେ ହାତ ଉଠେଇଲୁ? ତତେ ମୁଁ ଆଜି ଛାଡ଼ିବିନି ବେ। ମୁଁ ଥାଉ ଥାଉ ତମର କିଛି ହବନି ବାପା। ଆରେ ଚନ୍ଦନ, ଆରେ ତୋ ମୁଣ୍ଡରେ ପଟି କଣ? ସେ କିଛି ନୁହେଁ ବାପା। ଗୋଟେ ଅପରାଧୀ ସହିତ ଧସ୍କା ଧସ୍କିରେ ସାମାନ୍ୟ ଟିକେ ଆଘାତ ଲାଗିଛି। ତମେ ବ୍ୟସ୍ତ ହୁଅନି ବାପା, ସବୁ କିଛି ଠିକ ହୋଇଯିବ। ଆରେ ଚନ୍ଦନ, ଆରେ ମୁଁ ତତେ ବାରମ୍ବାର କହିଥିଲି ଏ ସେମାନେ ଭଲ ଲୋକ ନୁହନ୍ତି, ତାଙ୍କଠାରୁ ଟିକେ ଦୂରେଇ ରହିବୁ। ଏଇଟା ପୁଲିସ ଚାକିରି ବାପା। ଏଇ ପୁଲିସ ଚାକିରିରେ ନିଜର କର୍ତ୍ତବ୍ୟ ନିଷ୍ଠା ପାଇଁ ତମେ କେତେ କଷ୍ଟ ସହିଛ, ସେଇ କର୍ତ୍ତବ୍ୟକୁ ମୁଁ କର୍ତ୍ତ କରିଛି ବାପା। ତମେ ଦେଖିବ ବାପା, ସବୁ କଳା କାରବାରରୁ ପର୍ଦ୍ଦା ଉଠାଇ ମୁଁ ତମ ଭଙ୍ଗା ମନରେ ଖୁସି ଭରିଦେବି। ତୁ ପାରିବୁ ରେ ବାପା, ତୁ ପାରିବୁ। ଦୀର୍ଘ 14 ବର୍ଷ ତଳରେ ଯୋଉ ଆଖିରେ ଲୁହ ଥିଲା ତୁ ତାକୁ ମନେ ପକେଇ ଦେଲୁ। ହେଲେ କଣ କରିବି, ସେ ତ 7 ଜନ୍ମ ପାଇଁ ମୁଁ ତାକୁ ଭୁଲି ପାରୁନି। ମୁଁ ତମ ଦୁଃଖ ବୁଝୁଛି ବାପା, ହେଲେ ବିଧିର ବିଧାନ ଆମକୁ ମାନିବାକୁ ହବ। ଭାଗବତର ପରା ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ଭରି ଦେବତା ହେଲେ